ଗୋଟେ ଏକୁଟିଆ ହାତୀ ଜଙ୍ଗଲରେ ତା ସାଙ୍ଗ ଖୋଜିବାରେ ଲାଗି ପଡ଼ିଥିଲା, କାହିଁକିନା ତାର କେହି ସାଙ୍ଗ ନଥିଲେ, ସେ ଏକା ବି ଥିଲା। ସେ ପ୍ରଥମେ ଗୋଟେ ମାଙ୍କଡ଼କୁ ଯାଇକି ପଚାରିଲା, "ମାଙ୍କଡ଼, ତୁ ମୋ ସାଙ୍ଗ ହବୁ?" ମାଙ୍କଡ଼ଟି କହିଲା, "ତୁ ଗଛ ଚଢ଼ି ପାରିବୁନି, ମୁଁ ତୋ ସାଙ୍ଗ ହେବିନି।" ଗୋଟେ ଠେକୁଆକୁ ଯାଇ ପଚାରିଲା। ଠେକୁଆ କହିଲା, "ନାଇଁ, ତୁ ଗାତରେ ପଶିପାରିବୁନି, ମୁଁ ତୋ ସାଙ୍ଗ ହେବିନି।" ଗୋଟେ ବେଙ୍ଗକୁ ଯାଇ ପଚାରିଲା। ବେଙ୍ଗ କହିଲା, "ତୁ ଡେଇଁ ପାରିବୁନି, ମୁଁ ତୋ ସାଙ୍ଗ ହେବିନି।" ଏମିତି ସବୁ ଜୀବଜନ୍ତୁ ତାକୁ ମନା କଲେ ତା ସାଙ୍ଗ ନ ହେବା ପାଇଁ। ତାର ଗୋଟେ ଦିନ ପରେ ସବୁ ଜୀବଜନ୍ତୁ ପୁରା ଡରିକି ଜଙ୍ଗଲରେ ଏପଟ ସେପଟ ପୁରା ଦୌଡ଼ିକି ପଳାଉଥିଲେ। ସେଠୁ ସେ ଗୋଟେ ଭାଲୁକୁ ଅଟକେଇକି ପଚାରିଲା, ଏମାନେ କ'ଣ ପାଇଁ ଡରିକି ପଳାଉଛନ୍ତି? ସେଠୁ ଭାଲୁଟି କହିଲା, ଗୋଟେ ସିଂହ ଆସୁଛି, ଏମାନଙ୍କୁ ଖାଇଦେବ। ସେଇଠୁ ହାତୀଟି ଶୁଣିକି ସେ ସିଂହ ପାଖକୁ ଗଲା ଆଉ ତାକୁ ସିଂହକୁ କହିଲା, "ତୁ ସେମିତି କିଛି କରିବୁ ନାହିଁ।" ସେଇଠୁ ସିଂହଟି କହିଲା, "ତୁ ମୋ ରାସ୍ତାରୁ ହଟିଯା, ମୋର ଯାହା ଇଚ୍ଛା ସେୟା କରିବି।" ସେଇଠୁ ତାପରେ ହାତୀ ରାଗିକି ତାକୁ ଗୋଟେ ଗୋଇଠା ମାଇଲା, ସିଏ ଡରିକି ପଳେଇଲା। ତାପରେ ଯେଉଁମାନେ ତାକୁ ମନା କରିଥିଲେ ହାତୀକୁ କି ଆମେ ତ ସାଙ୍ଗ ହେବୁ ନାହିଁ, ତ ସେମାନେ ଭାବିଲେ କି ନାଇଁ, ହାତୀ ଆମର ହେଲା ଠିକ୍ ସାଙ୍ଗ। ତ ଆମେ ଏଠୁ କ'ଣ ଶିଖିବାକୁ ପାଇଲେ, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା, ମୋତେ ନିଶ୍ଚିନ୍ତ କହିବେ। ଆଉ ମଟନ୍ର ରେସିପି ତ ମାନେ ଯେତିକି ଯାହା ୟୁଜ୍ ହେଇଛି, ଆପଣମାନେ ସବୁ ଜିନିଷ କିଚେନ୍ରେ ମିଳିଯିବ। ସେମିତି କିଛି ଏକ୍ସଟ୍ରା ୟୁଜ୍ ହେଇନି। ଯଦି ନ ଜାଣିପାରିବେ, କମେଣ୍ଟ କରିବେ।